ନୂଆଖାଇ ଭଳି ପୌଷପୂର୍ଣ୍ଣି କୃଷି ଓ ଲୋକ ସଂସ୍କୃତିର ଏକ ବଳିଷ୍ଠ ନିଦର୍ଶନ। ଏହା ବିଶେଷତଃ ରାଜ୍ୟର ପଶ୍ଚିମ ଓଡ଼ିଶାରେ ପାଳିତ ହେଉଥିଲେ ହେଁ ଅଧୁନା ରାଜ୍ୟ ଓ ରାଜ୍ୟ ବାହାରେ ଏପରିକି ବିଦେଶରେ ମଧ୍ୟ ପଶ୍ଚିମାଞ୍ଚଳର ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଗତ କେତେ ବର୍ଷ ହେଲା ଧୁମ୍ଧାମ୍ ସହକାରେ ପାଳିତ ହେଉଥିବା ଦେଖିବାକୁ ମିଳିଛି। ସୁନାର ଫସଲ ଅମଳ ହେବା ପରେ ପରେ ପୁଷ୍ପର ଶୋଭା ଭରପୁର ପୌଷ ମାସର ପୂର୍ଣ୍ଣିମାକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଥିବା ପୁଷ୍ପୂର୍ଣ୍ଣି ଉତ୍ସବ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଗତ 2015 ମସିହାରେ ପ୍ରଥମ କରି ବିମଳ ପଣ୍ଡା, ଆଇନଜୀବୀ ପ୍ରଭାକର ମେହେର, ଅର୍ଜୁନ ସାହୁ, ମାନସ ରଞ୍ଜନ ମିଶ୍ର ଓ ପୂର୍ଣ୍ଣେନ୍ଦ୍ର ହୋତାଙ୍କ ଭଳି 5 ଜଣଙ୍କ ମିଳିତ ଉଦ୍ୟମ ଓ ସହଯୋଗରେ ଦିଲ୍ଲୀରେ ଆରମ୍ଭ ହୋଇଥିବା ବେଳେ ଏହି ଉତ୍ସବ ଆଜି 10ମ ବର୍ଷରେ ପଦାର୍ପଣ କରି ଚଳିତ ବର୍ଷ ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି ଏବଂ କେକ୍ କଟାଯାଇଛି। ପୁଷ୍ପୂର୍ଣ୍ଣି କମିଟି ଦ୍ୱାରା ଆୟୋଜିତ ଏହି ଉତ୍ସବ ସ୍ଥାନୀୟ ଅଖିଳ ଭାରତ ଆୟୁର୍ବେଦ ସଂସ୍ଥାନ ପରିସରରେ ଥିବା ଖୋଲା ମଞ୍ଚରେ ବିମଳ ପଣ୍ଡାଙ୍କ ମଞ୍ଚ ପରିଚାଳନାରେ ପୂର୍ବାହ୍ନ 11ଟା ଠାରୁ ଅପରାହ୍ନ 4ଟା ଯାଏଁ ଆୟୋଜିତ ହୋଇଥିଲା। ବିଶେଷ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ସମ୍ବଲପୁରୀ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ଏଥିସହ ଜମିଥିଲା ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପିଠାପଣା ଏବଂ ଆମିଷ ଓ ନିରାମିଷ ପ୍ରସ୍ତୁତ ବ୍ୟଞ୍ଜନ। ବିଶେଷ କରି ଚାଉଳ ବରା ଓ ତେତଲା ଚଟଣୀରେ ମଜା ନେଇଥିଲେ ସମସ୍ତେ। ଦିଲ୍ଲୀରେ ବସବାସ କରୁଥିବା ପଶ୍ଚିମାଞ୍ଚଳ ପ୍ରବାସୀ ଓଡ଼ିଆ ମହିଳାମାନେ ନିଜର ପାରମ୍ପରିକ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ଉତ୍ସବର ଶୋଭାକୁ ବଢ଼ାଇଥିଲେ। ଆୟୋଜକ ତରଫରୁ ପ୍ରବେଶ ପଥଠାରୁ ଆରମ୍ଭ କରି ଉତ୍ସବ ସ୍ଥଳକୁ ଆକର୍ଷଣୀୟ ଭାବେ ସାଜସଜ୍ଜା କରାଯାଇଥିବା ଦେଖିବାକୁ ମିଳିଥିଲା। ଉତ୍ସବରେ ଯୋଗ ଦେଇଥିବା ସ୍ଥାନୀୟ ସଫଦରଜଙ୍ଗ ତଥା ବର୍ଦ୍ଧମାନ ମହାବୀର ମେଡିକାଲ କଲେଜର ଅଧ୍ୟାପକ ତଥା ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପ୍ରଦୀପ କୁମାର ଦେବତା ନିଜ ବକ୍ତବ୍ୟରେ ପୁଷ୍ପୂର୍ଣ୍ଣି କେବଳ ଯେ ଏକ ମହାନ ପର୍ବ ତାହା ନୁହେଁ, ଏହା ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଜୀବନଶୈଳୀ, ସାମାଜିକ ସମ୍ପର୍କ ଏବଂ ଲୋକ ସଂସ୍କୃତିର ଏକ ଜୀବନ୍ତ ପ୍ରତିବିମ୍ବ। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଏହିଭଳି ପର୍ବ କେବଳ ଯେ ମନୋରଞ୍ଜନର ମାଧ୍ୟମ ତାହା ନୁହେଁ, ବରଂ ଏଥିରେ ଆମମାନଙ୍କ ମଧ୍ୟରେ ଭାଇଚାରାର ଭାବ ସୃଷ୍ଟି ହେବା ସହ ଆମେ କଳା, ସଂସ୍କୃତି, ପର୍ବପର୍ବାଣୀକୁ ଉଜ୍ଜୀବିତ କରି ରଖିପାରୁଛୁ ବୋଲି ମତବ୍ୟକ୍ତ ରଖିଥିଲେ। ଓଡ଼ିଶାର ବୁଣାକାରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସସ୍ମିତା ପଣ୍ଡା, ଇତିଶ୍ରୀ ନାୟକ, ସୁନିତା ମେହେର ପ୍ରମୁଖ ମହିଳାମାନଙ୍କ ଦ୍ୱାରା ମଞ୍ଚରେ ସମ୍ବଲପୁରୀ ବସ୍ତ୍ର ପରିଧାନ ଓ ପ୍ରଦର୍ଶନ କରାଯାଇଥିଲା। ସମସ୍ତେ ହ୍ୟାଣ୍ଡଲୁମ୍ ବସ୍ତ୍ର ପରିଧାନ କରି ରାଜ୍ୟରେ କଳା ସଂସ୍କୃତିକୁ ଋଦ୍ଧିମନ୍ତ କରନ୍ତୁ ବୋଲି ସିନେଜଗତର ଆନ୍ତର୍ଜାତୀୟ ପ୍ରଯୋଜକ ଜିତେନ୍ଦ୍ର ମିଶ୍ର ମତବ୍ୟକ୍ତ କରିଥିଲେ। ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ସନ୍ଧ୍ୟାରାଣୀ ଦାସ ଆଜି ସମାଜରେ ଅଧିକାଂଶ ମହିଳା କର୍କଟ ଭଳି ଏକ ମାରାତ୍ମକ ରୋଗରେ କିଭଳି ଶିକାର ହେଉଛନ୍ତି, ତେଣୁ ଏହାର ଦୂରୀକରଣ ଓ ସଚେତନତା ଉପରେ ବିସ୍ତୃତ ଭାବେ ବ୍ୟାଖ୍ୟା କରିଥିଲେ। ଏହି ଅବସରରେ ମହିଳାମାନଙ୍କ ଦ୍ୱାରା ମ୍ୟୁଜିକ୍ ଚେୟାର ଅନ୍ୟାନ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ଆୟୋଜକ ପୁଷ୍ପୂର୍ଣ୍ଣି କମିଟି ତରଫରୁ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ନୃତ୍ୟଶିଳ୍ପୀ ଏବଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମ୍ବର୍ଦ୍ଧନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ଓଡ଼ିଶା ରାଜ୍ୟ ସରକାରଙ୍କ ପ୍ରମୁଖ ଆବାସିକ ଆୟୁକ୍ତ ବିଶାଳ ଗଗନ, ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଭାରତୀୟ ରାଜସ୍ୱ ସେବାର ବରିଷ୍ଠ ପ୍ରଶାସକ ଗଙ୍ଗାଧର ପଣ୍ଡା, ବରିଷ୍ଠ ସାମ୍ବାଦିକ ଡକ୍ଟର ଭବାନୀ ଦୀକ୍ଷିତଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବା ଦେଖାଯାଇଥିଲା। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେପର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି, ଓଡ଼ିଶା।